सह प्रायोजक हेले आउ चले स्कूल चले डीएसजी गुरुकुल भुवनेश्वर। नमस्कार, आज सक्सेस स्टोरी को स्वागत करुच्छी मुँ कादम्बरी। हाँ, सामाजिक विकास मूल मंत्र शिक्षार प्रसार पाई सरकारी स्तर में अनेक योजना होई अनेक सरकारी और बेसरकारी स्कूल भी खोली किंतु एक मानवाक पड़ब आज भी अनेक शिशु शिक्षार आलोक देखिबार वंचित होती। पारिवारिक अर्थनैतिक कारण अनेक शिशु स्कूल जीवे कौन देखिबी नाभली अवहेलित पा केवल पाठ पढ़ाई नुहे परिवार परिवेश स्नेह भल पाइबा आदि दे मनीष भली मनीष तैयारी करुछंती जने समाजसेवी मलय महापात्र। केन्दुझर खुदपसी गाँव एक आदर्श आवश्यक विद्यालय खोली पाखापाखी 300 पिलांक भविष्य गढ़ुछंती से आउ एहाकु जातीय स्तर में मान्यता भी देछंती भारत सरकार। आज सक्सेस स्टोरी देखिबा केमिति रहिछि तांकर यात्रा। कहा जाए जो देश बा राज्यर लोक माने जेते शिक्षित से ही देश बा राज्य सेते विकसित ए केवल कथा नुहे। उदाहरण स्वरूप आम पाखरे अनेक विकसित देश अच्छा और आम देशर केरल ठू भल उदाहरण आउ कौन बा होई पारे। शिक्षार प्रसार पाई सरकारी बेसरकारी स्तर में अनेक प्रयास होई मात्र एक निरा प्रयास होई केन्दुझर जिलार खुदपसी गाँव में विद्याभवन आवासिक विद्यालय। चारे पाखरे सबुज बलय ता भीतर अवस्थित मनीष तैयारी कारखानाटी आदर्श विद्यालय विद्याभवन केन्दुझर खुदपसी गाँव में अच्छी एही अनुष्ठान एठी रही एवं पाठ पढ़ती 252 पिला। प्रथम रु दशम श्रेणी पर्यंत पढ़ती पिलामाने खाली पढ़ीबा पई पढ़ती बर मनीष परी मनीषटीए होई बाहरंती समाज रे परिवर्तन रो माध्यम होंती। एभली एक निरा विद्यालय स्वप्न देखि ताकु वास्तव रूप देखते केन्दुझर समाजसेवी मलय महापात्र। प्रकृत होम विजिट करू कर विभिन्न गाँ को जाकि निजे चिन्हट कर जो पिला प्रकृत अवहेलित इधर तांकर समने सिंगल पेरेंट हेतु हो बा उभय माने अनाथ हेतु हो कि कौन क्षेत्र सामाजिक क्षेत्र में अर्थनैतिक क्षेत्र जो मैंने अवहेलित दुर्बल जो मैंने स्कूल को स्कूल बारंडा माड़ू ना कि माड़ सुजोग ना कि एमती कई गार्डियन ना जे नहीं स्कूल नहीं पाठ पढ़े पारे आम से पिला आई सुविधा देवाई चाहूँ। सेतेबेले जने युव सांबादिक भावे खबर संग्रह पाई जिलार विभिन्न अंचल बुलुथिले मलय अर्थनैतिक क्षेत्र में पछुआ नक्सल प्रवण एवं आदिवासी अध्युषित केन्दुझर जिलार अवहेलित शिशु निकट में शिक्षार आलोक पहुंचेबा पाई 2009 निजस्व प्रचेष्टा रे प्रतिष्ठा करती विद्याभवन। जिलार विभिन्न स्थानरु 150 जन को आनी ए मागणा आवासिक विद्यालय रखी आरंभ करती विद्यादान एथिरे तांको आर्थिक सहयोग करती शिल्पपति बी प्रभाकरन। रास्ता तो सहज न थाए किंतु जेउठी दृढ़ निष्ठा थाए सफलता आपना छाए आसे। मुझे एक्चुअली मोर सब त्याग करके मोर चाकरी एवं अन्यान सब कथा छाड़ी मुझे ये गोटे प्रकल्प परिकल्पना कली से प्रथम हूँ मो माँ मत बहुत आशीर्वाद करते बापा माँ से मैंने मत उत्साह देते कर कि असुविधा ना मोर पर मोर पत्नी एवं मैंने समस्ते से संपूर्ण सहयोग न करें मुझे एक्चुअली एत बड़ पदक्षेप नहीं पार था कि फुल टाइम देकरी मु मो जीवन को ये मुझे समर्पित करी। केन्दुझर जिले में जो अधिकांश लोक दारिद्र्य सीमारेखा तले रही से विभिन्न कारण लोके स्कूल को जापर ना अनेक छोट छोट पाने पारिवारिक जो आर्थिक स्थिति हेतु से मैंने शिशु श्रमिक इधर हो किंबा स्कूल न जाकि एणे तेणे पुणी से श्रमिक स्रोत से सामिल होती क्षेत्र में यही गोटे आवासिक विद्यालय
ଆବଶ୍ୟକତା ଯଥେଷ୍ଟ ଅନୁଭବ କଲୁ, ଯେଉଁଥିରେ କି ଏଇଭଳିଆ ପିଲାମାନଙ୍କୁ ହେଉଛି ରାସ୍ତା କଡ଼ରୁ ଗୋଟେଇ ଆଣିକରି ଯେଉଁମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ସାମାଜିକ କ୍ଷେତ୍ରରେ ଯେଉଁମାନେ ଅବହେଳିତ ସେମାନଙ୍କୁ ଗୋଟେ ଆବାସିକ ସ୍ତରରେ ତାଙ୍କୁ ଶିକ୍ଷା ଦେବାର ଯେଉଁ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବା, ଯେଉଁଥିରେ କି ସେମାନେ ଏକ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ସେମାନେ ଦେଖିପାରିବେ। ସମାଜର ଏହି ଅବହେଳିତ ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କୁ ସଫଳ ମଣିଷ କରି ଗଢ଼ି ତୋଳିବା ଏବଂ ସମାଜରେ ପରିବର୍ତ୍ତନର ସୂତ୍ରଧର ରୂପେ ଏମାନଙ୍କୁ ପ୍ରତିରୋପଣ ପାଇଁ ସ୍ୱପ୍ନ ଦେଖନ୍ତି ମଳୟ। ସ୍ୱପ୍ନ ସହିତ ତାଳ ଦେଇ ବାସ୍ତବତାରେ ଅନେକ କିଛି ପରିଣତ କରିବାକୁ ଚେଷ୍ଟା ବି କରନ୍ତି ସେ। ଏବେ ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ 300 ପିଲା ପଢ଼ିବା ଭଳି ଭିତ୍ତିଭୂମି ରହିଛି। ଗୁଣାତ୍ମକ ଶିକ୍ଷାଦାନ ଏବଂ ଶୈକ୍ଷିକ ବାତାବରଣ ପାଇଁ ବେଶ୍ ଚର୍ଚ୍ଚିତ ହୁଏ ବିଦ୍ୟାଭବନ। ଆମେ ଆକ୍ଚୁଆଲି ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ସମସ୍ତ ବର୍ତ୍ତମାନ ସରକାରୀ ଅଧିକାରୀ କୁହନ୍ତୁ ବା ଅଛି ପଲିଟିକାଲ ଲୋକ କୁହନ୍ତୁ ବା ଧନିକ ଶ୍ରେଣୀ କୁହନ୍ତୁ, ସମସ୍ତେ ଯେଉଁ ପବ୍ଲିକ୍ ସ୍କୁଲ ଏବଂ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିଲେ ହିଁ ପିଲାର ହେଉଛି ଭବିଷ୍ୟତ ଉଜ୍ଜ୍ୱଳ ହେବ, ସେଇଟା ଆମେ ଚାହୁଁଛୁ ଯେ ଗୋଟେ ଓଡ଼ିଆ ସ୍କୁଲରେ ଏହା ମଧ୍ୟ ସମ୍ଭବ ଯଦି ସେଇଭଳିଆ ପରିବେଶ ସୃଷ୍ଟି କରାଯାଏ, ପିଲାଙ୍କୁ ଯଦି ସେଇଭଳିଆ ଯଦି ଶିକ୍ଷାଦାନ ଦିଆଯାଏ ଆଉ ଏଇଥିରେ ବରଂ ସେମାନେ ବେଟର ସେମାନେ ଏକ୍ସେଲ କରିପାରିବେ। ଏଇଥିପାଇଁ ସାର୍ ଯିଏ ନିଜ ମାତୃଭାଷାରେ ପାଠ ପଢ଼ିବା ପାଇଁ ଏବଂ ନିଜ ଭାଷାରେ ଜାଣିବା ପାଇଁ ପିଲାମାନଙ୍କର ଆଗ୍ରହ ଅଧିକ ରହିବ ଏବଂ ତାଙ୍କ ଶିକ୍ଷାଦାନ ଆହୁରି ସରଳ ସହଜ ହୋଇପାରିବ। ସ୍କୁଲରେ ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। କେବଳ ସୁନ୍ଦର ଶ୍ରେଣୀଗୃହ ନୁହେଁ, ଉଚ୍ଚଶିକ୍ଷିତ ଶିକ୍ଷକଙ୍କ ସହିତ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ ଥାଏ ଏଠି। ଏଠି ଉଭୟ ପୁଅ ଏବଂ ଝିଅ ପଢ଼ୁଥିବାରୁ ସେମାନଙ୍କ ପାଇଁ ଅଲଗା ଛାତ୍ରାବାସର ସୁବିଧା ମଧ୍ୟ ରହିଛି। ତାଛଡ଼ା ଖେଳପଡ଼ିଆ, ଛୋଟ ପିଲାଙ୍କ ପାଇଁ ପାର୍କ, ବାସ୍କେଟବଲ୍ କୋର୍ଟ, ଲାଇବ୍ରେରୀ, ଲାବ୍ରୋଟୋରୀ ସୁବିଧା ମଧ୍ୟ ପିଲାଙ୍କ ପାଇଁ ଅଛି। ସ୍କୁଲରେ ସବୁ ପ୍ରକାର ଫାସିଲିଟି ରହିଛି, ଲାଇବ୍ରେରୀ, ଲାବ୍ରୋଟୋରୀ, କମ୍ପ୍ୟୁଟର ଆଉ ଆମର ପ୍ରୋଜେକ୍ଟର ହଲ୍ ବି ଅଛି। ସେଠି ବି ସଟରଡ଼େ ସନ୍ଡେକୁ ଆମର ପିଲାମାନଙ୍କୁ ପ୍ରୋଗ୍ରାମ୍ ବି ଦେଖା ହୁଏ ଆଉ ପିଲାମାନେ ବି ଆମର ଏକ୍ଜିବିସନ୍ ବି ଯାଆନ୍ତି। ବିଦ୍ୟାଭବନ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ହୋଇଥିଲେ ବି ପିଲାମାନଙ୍କୁ ପ୍ରଥମ ଶ୍ରେଣୀରୁ ଇଂରାଜୀ ପଢ଼ା ହୁଏ ଏଠି। ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ପଢ଼ିବାକୁ ହୁଏ କମ୍ପ୍ୟୁଟର ଏବଂ ଶିଖିବାକୁ ପଡ଼େ ସିଲେଇ। ସେଥିପାଇଁ କମ୍ପ୍ୟୁଟର ଲ୍ୟାବ୍ ସହିତ ରହିଛି ସିଲେଇ ସେଣ୍ଟର। ପିଲାମାନଙ୍କ ସାମଗ୍ରିକ ବିକାଶ ପାଇଁ ଷ୍ଟଡି ଟୁର୍ ଏବଂ ଏକ୍ସକର୍ସନ୍ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଥାଏ। ଏଠାକାର ପିଲାମାନେ ଏକ ୱାଲ୍ ମ୍ୟାଗାଜିନ୍ ବି ପ୍ରକାଶ କରନ୍ତି, ଯେଉଁଥିରେ ସ୍ଥାନ ପାଏ ପିଲାମାନଙ୍କର ଚିତ୍ରାଙ୍କନଠୁ ଆରମ୍ଭ କରି ସାହିତ୍ୟ ରଚନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଖେଳକୁଦ, ଗୀତ, ନାଚ ସବୁକିଛିର ସଠିକ୍ ପ୍ରଶିକ୍ଷଣ ଦିଆଯାଏ ପିଲାଙ୍କୁ। କହିବାକୁ ଗଲେ ଏକ ଓଡ଼ିଆ ମାଧ୍ୟମ ସ୍କୁଲ ହେଉଛି ବିଦ୍ୟାଭବନ, କିନ୍ତୁ ଏଠି ପିଲାମାନଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ କୌଣସି ପବ୍ଲିକ୍ ସ୍କୁଲଠୁ ବି କମ୍ ନୁହେଁ। ଆମର ପିଲା 251 ଅଛନ୍ତି ଏବେ, ଆଜ୍ଞା 251 ଅଛନ୍ତି ଏବଂ ଆମର ଗୋଟେ ଜିନିଷ ହେଉଛି ଆମେ ଆମର ପ୍ରଥମ ଶ୍ରେଣୀରୁ ଏଇ ଯେଉଁ ଇଂଲିଶଟା କମ୍ପଲସରି ହେଇକି ରହୁଛି ଏବଂ ଆମର କମ୍ପ୍ୟୁଟରଟା ଆମର ପ୍ରାୟ ସମସ୍ତ ପିଲା ଶିଖୁଛନ୍ତି ଏବଂ ଆମର ବିଶେଷ କିଛି ଆମେ ହେଉଛି ଆମର ଯେଉଁମାନେ ଅଛନ୍ତି ସଂସ୍କୃତ, ହିନ୍ଦୀ ଏମାନେ ଷଷ୍ଠ ଶ୍ରେଣୀରୁ ଆମେ କମ୍ପଲସରି କରିଦେଉଛୁ ସେଗୁଡ଼ା, ଯଦିଓ ଆମର ଏଇଟା ଓଡ଼ିଆ ମିଡ଼ିୟମ୍ ରହୁଛି ତଥାପି ସେଇ ବିଷୟ ପ୍ରତି ପିଲାମାନଙ୍କୁ ଆମେ ବିଶେଷ ଭାବରେ ଧ୍ୟାନ ଦେଉଛୁ। ଏହି ବିଦ୍ୟାଭବନ ପ୍ରଥମେ ଆମେ 150 ପିଲାଙ୍କୁ ନେଇକରି ଆରମ୍ଭ କରିଥିଲୁ, କ୍ରମେ ସେଇଟା ହେଉଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତା'ର ବୃଦ୍ଧି ହେଲା ପରେ ପ୍ରାୟ 300 ପିଲା ଏ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ରହିଛି, ଯେଉଁଥିରେ ଆମେ ଅନ୍ୟ ପବ୍ଲିକ୍ ସ୍କୁଲ ଭଳିଆ ସବୁ ପ୍ରକାର ଯେମିତି ଏଠି ବ୍ୟବସ୍ଥା ସେମାନେ ପାଇପାରିବେ, ଯେମିତି ଶିକ୍ଷା ସହିତ ଏଠି କମ୍ପ୍ୟୁଟର ଶିକ୍ଷା, ଟେଲରିଂ ଶିକ୍ଷା, ଗାର୍ଡେନିଂ ଏବଂ ବିଭିନ୍ନ ଷ୍ଟଡି ଟୁର୍, ପିକନିକ୍ ଏବଂ ବିଭିନ୍ନ କଲଚରାଲ ଆକ୍ଟିଭିଟିଜ୍ ମାଧ୍ୟମରେ ତାଙ୍କର ଯେଉଁ ସାମଗ୍ରିକ ବିକାଶ କରିବା ପାଇଁ ଯେଉଁ ପ୍ରୟାସ ସେଠି ହେଉଛି ନିରନ୍ତର ଜାରି ରହିଛି। ଏଠି ସ୍ୱେଚ୍ଛାସେବୀର ମନୋବୃତ୍ତି ନେଇକରି ଏଠି ଯେଉଁ ଶିକ୍ଷକ ଏବଂ ଅନ୍ୟ ଯେଉଁ ଅଣଶିକ୍ଷକମାନେ ଯେଉଁଭଳି ଭାବରେ ହେଉଛି କାମ କରୁଛନ୍ତି ସେମାନେ ତାଙ୍କ ପାଇଁ ଆଜି ଏଠି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହୋଇଛି ଏବଂ ଏଠି ଗୋଟେ ପରିବାର ଭଳି ହେଉଛି ପିଲାମାନେ ଚଳୁଛନ୍ତି। ଏଠି ଅଛି ଏକ ଗୁରୁକୁଳ ପରିବେଶ, ପିଲାମାନଙ୍କର ଶୃଙ୍ଖଳା ଏବଂ ଦୈନନ୍ଦିନ ରୁଟିନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏଠି ସକାଳ ଏବଂ ସନ୍ଧ୍ୟାରେ ପ୍ରାର୍ଥନା ସଭା, ଡାଇନିଂରେ ଶୃଙ୍ଖଳିତ ଭାବେ ଭୋଜନ କରିବା, ଧାଡ଼ି ବାନ୍ଧି ଛାତ୍ରାବାସରୁ ସ୍କୁଲ ଯିବା, ନିଜ ଜୀବନରେ ଶୃଙ୍ଖଳା ଅଭ୍ୟାସ କରିବା ଏବଂ ସବୁଠୁ ଉପରେ ଏଠାକାର ପରିଚ୍ଛନ୍ନ ସବୁଜ ପରିବେଶ ଯେକୌଣସି ନୂଆ ଲୋକଙ୍କୁ ପ୍ରଭାବିତ କରେ।
प्रकृतरे ए जो विद्याभवन एटा होची कोनोसी सरकारी स्कूल रो गोटे प्रतिद्वंदी किबा से गोटे कंटेस्टिंग स्कूल नुहे आमे सरकारी व्यवस्था रो गोटे विरोध आमे करूनु किंतु एटा गोटे उदाहरण एवं रोल मॉडल आमे क्रिएट करिकरी आमे प्रमाणित करिया पे चाहूचू जे सरकारी स्कूल रे मध्य ए सब संभव एवं लोकंकर जो गोटे अंधविश्वास रही है केवल पब्लिक स्कूल को गले कि इंग्लीश मीडियम पाठ पढ़ले जनकर उज्जवल भविष्य से तैयारी कर प्रकृत ओडिया स्कूल रे जदि यही सब व्यवस्था करा जाए यही परिवेश सृष्टि करा जाए ताले सबुठ अवहेलित आ पछुआ वर्गर पिला माने भी होची समाज रो सबुठ शीर्ष स्थान रे सने पहुंची परिवे। स्कूल रो गुणात्मक शिक्षा पई एहा को मिली छी आईएसओ मान्यता एटी निरंतर बिजुली सेवा पई सौर शक्ति रो उपयोग करा जाउची ता सहित जनरेटर एवं इन्वर्टर भली सुविधा मध्ये रहिचे ए पर्यंत स्कूल रो तीनोटी बैच पिला माने दशम पास करी कॉलेज रे पढलेनी प्रतिवर्ष एठिकार पिला माने वृत्ति भी पाई स्कूल रो सुनाम बढाई छथि एटी शिक्षक एवं छात्र छात्रिंक भितरे संपर्क परिपाठु कम रहे प्रथम श्रेय त मय सार को जीवो तांगो प्रत्येक तत्वावधान ये सब जिनस हो आमको प्रफुल्ली गाइडिंग करते समस्त शिक्षक शिक्षक मान श्रेय दिजा ता सहित भी छात्र छात्री मान श्रेय देवि कहीं जेहेतु स्कूल स्थान अच्छी श्रेय देवी जे प्रफुल्ली साहय कर विद्याभवन विद्यालय बहुत पाठ पढ़ की भल मनीषटे प्रथम मनीष भल मनीषटे हेले ही जेकोसी कार्य नियोजित हो पारे आशा करमती स्कूल पाई बहुत गर्व लगुच जदि मो आठ पढ़ी जाती हेल्ले एत सुविधा पाई ना पाठपढ़ा व्यतीत नाच गीत खेलकूद विभिन्न प्रकार सुविधा अच्छी घर घर लोक समस्त को छाड़ी मध्य बाप माँ को पाई भाई लगुच भाई भी समस्ते अच्छा मोर कि घर को किसी मन पड़े ए विद्याभवन विद्यालय पढ़ी मुझक गर्व अनुभव करण मुदी आम गाँ सरकारी स्कूल जब पढ़ी था विद्याभवन विद्यालय अनेक शिक्षार वंचित होता जहाँकि सरकारी विद्यालय ना विद्यालय पढ़ा द्वारा मु क्रिकेट फुटबॉल विभिन्न प्रकार इंडोर गेम एवं साइंस लैबोरेटरी आम सब विज्ञान परीक्षा कर पार्छु एवं लाइब्रेरी पाठ पढ़ु टेलरिंग शिक्षा कर पार्छु एवं विभिन्न प्रकार आमको सब नैतिक शिक्षा दि जाऊँगी एवं आमको देश विदेश विषय जानापी आमको खबर कागज पढ़ापी दिया प्रोजेक्टर मध्यम आमको किसी शिक्षा दि जाऊँगी जो शिक्षा गुड़ाक आम सरकारी विद्यालय पढ़ी ताकि जापार आज विद्याभवन केते गुड़े स्वतंत्रता रही जमती हूँ एटी उन्नत शिक्षा दान एवं सब प्रकार व्यवस्था थिबा हेतु होची विद्याभवन को आज आईएसओ सर्टिफिकेशन मिली जातीय स्तर रे विद्याभवन एक भल स्कूल बोली जातीय पुरस्कार प्राप्त होई आज स्कूल रे आमर पिला माने प्रति वर्ष वृत्ति एवं अन्यान्य स्कॉलरशिप परीक्षा से भल कृतकार्य सन होती एवं तीनोटी बैच जो पास आउट होती 100% रिजल्ट होई एवं समस्ते उच्च शिक्षा मध्य लाभ करछंती दृढ़ता सहित मुझे जे हूँ आज पांच छह वर्ष पर विद्याभवन रु पास आउट कर पिला माने निश्चय से माने सोशल चेंज एजेंट्स हिसाब से सामाजिक परिवर्तन रो से माने सूत्रधर हेबे। स्कूल रो उल्लेखनीय सफलता पई चलित वर्ष भारत सरकार के ठारु विद्याभवन को मिली वर्ल्ड वाइड अचीवर अवार्ड केवल इतिकी नुहे राज्य स्तर रे एवं जिला स्तर रे अनेक पुरस्कार एवं सम्मान मिली स्कूल को स्कूल रो ई सफलता शिक्षक एवं शिक्षयित्री सहित कर्मचारी उत्सर्गीकृत सेवा मनोभाव पई हो पारुछु बोली मत प्रकाश करंती प्रतिष्ठाता आवश्यक भित्तिभूमि सहित पाठपढ़ार उत्तम परिवेश सृष्टि करा जाय पारिले जेकोनसी स्कूल रे पिलाए पाठ पढ़ी समाज उच्चतम स्थान रे पहुंची पारिबे एथिरे संदेह नाही। एबे सक्सेस स्टोरी रे ब्रेक रो समय होईची ब्रेक परे देखिबा एभळी एक यात्रा पछरे कोण रहितला कारण केते सहयोग पाइछंदी मळय तांको परिवार थु
ବ୍ରେକ୍ ପରେ ସ୍ୱାଗତ। ନିଜର ନିଶା ପାଇଁ ସାମ୍ବାଦିକତା ପେଶାକୁ ଛାଡ଼ି ମଳେ ଆଜି ନିଜ ହାତରେ ଗଢ଼ୁଛନ୍ତି ମଣିଷ, ଏଥିପାଇଁ ସେ ଖୁବ୍ ଖୁସି। କିନ୍ତୁ ସବୁଠୁ ବଡ଼ କଥା, ଏ କାମରେ ତାଙ୍କ ପଛରେ କାନ୍ଥ ଭଳି ଠିଆ ହୋଇଛନ୍ତି ତାଙ୍କ ପରିବାର। ସେ ତ ଜଣେ ସମାଜସେବୀ, ପ୍ରକୃତ ସମାଜସେବୀ, ମାନେ ଏମିତି ନୁହେଁ ଯେ ଲୋକ ବହୁତ ସମାଜସେବା କରୁଛନ୍ତି, କିନ୍ତୁ ସିଏ ଟିକେ ସମସ୍ତଙ୍କଠୁ ଭିନ୍ନ, ସମସ୍ତଙ୍କଠୁ ସିଏ ଭିନ୍ନ। କାହିଁକିନା ସିଏ ତାଙ୍କର ଅନ୍ତରରୁ ହିଁ ସେ ଛୁଆଙ୍କୁ ବି ବହୁତ ଭଲ ପାଆନ୍ତି, ପ୍ଲସ୍ ତାଙ୍କ ଉନ୍ନତିଟା ହିଁ ସବୁବେଳେ ଚିନ୍ତା କରନ୍ତି। ମୂଳରୁ ହିଁ ତାଙ୍କର ଗୋଟେ ଚିନ୍ତାଧାରାଟା ଟିକେ ଭିନ୍ନ ଥିଲା ଯେ ନାଇଁ ମୁଁ ପିଲାମାନଙ୍କ ପାଇଁ ଗୋଟେ କିଛି କରିବି। ପ୍ରକୃତରେ ଅନ୍ୟ ସମାଜସେବୀଙ୍କ ଠାରୁ ଅନେକ ଗୁଣରେ ମଳୟ ଭିନ୍ନ। ସାମ୍ବାଦିକତା ପେଶାକୁ ଛାଡ଼ି 2009ରୁ ତାଙ୍କର ଏହି ସ୍ୱପ୍ନ ପୂରଣରେ ଲାଗି ପଡ଼ିଛନ୍ତି। ସେ ଭୁଲି ଯାଇଛନ୍ତି ତାଙ୍କ ପରିବାରକୁ, ପରିବାର ବି କୌଣସି ଅଭିଯୋଗ ଆଣିନି। ସହଧର୍ମିଣୀ ରେଖା ସହକର୍ମିଣୀ ବି ପାଲଟି ଯାଇଛନ୍ତି, ପ୍ରତି ପାଦରେ ପାଦ ସହିତ ପାଦ ମିଳାଇଛନ୍ତି, ମଳଙ୍କ ହାତ ମୁଠାକୁ ଟାଣ କରିଛନ୍ତି ସେ। ଏତେଗୁଡ଼ିଏ ଅବହେଳିତ ପିଲାଙ୍କୁ ବାପା ମାଙ୍କଠୁ ଦୂରରେ ଆଣି ସେମାନଙ୍କୁ ଖାଲି ସ୍ନେହ ଶ୍ରଦ୍ଧା ନୁହେଁ, ଦରକାର ପଡ଼ିଲେ ଶାସନ ବି କରିବାକୁ ପଡ଼ିଛି ତାଙ୍କୁ। ବାପା ମା ସିନା ହୋଇପାରିବେ ନାହିଁ, କିନ୍ତୁ ସେମାନଙ୍କଠୁ କୌଣସି ଗୁଣରେ କମ୍ ଭୂମିକା ପିଲାଙ୍କ ଜୀବନରେ ରେଖା ଏବଂ ମଳଙ୍କର ନାହିଁ। ସମାଜସେବାର ମୂଳଦୁଆଟା ବାପାଙ୍କଠୁ ପଡ଼ିଥିଲେ ବି ଖୁବ୍ ଆଗକୁ ବଢ଼ିଛନ୍ତି ଭଗବତ ବିଶ୍ୱାସୀ ମଳୟ। ସେଇଥିପାଇଁ ଏସବୁର ଶ୍ରେୟ ନିଜେ ନିଅନ୍ତି ନାହିଁ, କୁହନ୍ତି ଏଭଳି କାମ ପାଇଁ ଭଗବାନ ତାଙ୍କୁ ମାଧ୍ୟମ କରିଛନ୍ତି। ଏଇଟା ହେଉଛି ମୁଁ କିଛି କରୁନି, କାହିଁକିନା ମୁଁ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ କରେ। ମୁଁ କେବଳ ମାଧ୍ୟମ ହେଇଛି ସତ, କିନ୍ତୁ ଭଗବାନ ହୁଏତ ଚାହିଁଥିଲେ ଯେ ମୋରି ମାଧ୍ୟମରେ ଏଇଭଳିଆ ଏକ ଅନୁଷ୍ଠାନ ସୃଷ୍ଟି କରିକିରି ଏବଂ ସେ ପିଲାମାନଙ୍କ ପାଇଁ ଏଇଭଳିଆ କିଛି ବ୍ୟବସ୍ଥା ସୃଷ୍ଟି ହେଉ ଏବଂ ଏତିକି ସୁବିଧା ସୁଯୋଗ ସହିତ ହେଉଛି ଏଇଭଳିଆ ଗୋଟେ ଭଲ କାମ କରିବା ପାଇଁ ମୋତେ ହେଉଛି ଭଗବାନ ମାଧ୍ୟମ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ପ୍ରକୃତରେ କିଛି କରିବା ପାଇଁ କିଛି ଜଣଙ୍କର ଯଦି ମନ ଦୃଢ଼ ଅଛି ଏବଂ ଲକ୍ଷ୍ୟ ଯଦି ସ୍ଥିର ଅଛି ତାହେଲେ କିଛି ହାସଲ କରିବା କିଛି ଗୋଟେ କଷ୍ଟସାଧ୍ୟ କଥା ନୁହେଁ। ସେଇଥିପାଇଁ ଆମେ ଯଦି ସ୍ଥିର ମନରେ ଚିନ୍ତା କରିବା, ଦୃଢ଼ ବିଶ୍ୱାସ ରଖିବା, ଆମେ ନିଶ୍ଚୟ ଯେକୌଣସି କାର୍ଯ୍ୟରେ ଆମେ ସଫଳତା ପାଇପାରିବା। ଏଇଟା ତ ମୋ ସ୍ୱାମୀଙ୍କର ମୋର ଆମର ବହୁତ ଦିନ ମାନେ ମୂଳରୁ ଇଚ୍ଛା ଥିଲା ଯେ ଆମେ ଏଇ ଗରିବ ପିଲାଙ୍କ ପାଇଁ କିଛି କରିବୁ, ଆଉ ଆଜି ସେଇଟା କିଛି ମାତ୍ରାରେ ଆମର ସଫଳ ହେଇଛି। ଯେମିତି ଆମେ ମୂଳରୁ ଏହାକୁ ବହୁତ ପରିଶ୍ରମ କରିକି ଏଇଟାକୁ ଆଗେଇ ଆଣିଛୁ, ମାନେ ଆରମ୍ଭରୁ ହିଁ ଆମେ ମାନେ କେମିତି ପିଲାମାନେ ଠିକ୍ ସେ ମାନେ ପଢ଼ିବେ, ଠିକ୍ ସେ ଖାଇବେ, ଆଉ ତାଙ୍କର ଦେହକୁ ଠିକ୍ ଜଗିକି ସେମାନେ ଆଗେଇବେ, ମାନେ ସୁସ୍ଥ ହିଁ ରହିବେ, ଟିକେ ଭଲ ଶିକ୍ଷା ପାଇବେ, ସେଇଟା ହିଁ ଆମର ଲକ୍ଷ୍ୟ ଥିଲା। ତା'ପରେ ଆମେ ଏଠାରେ ସବୁ କିଛି ଚେଷ୍ଟା କରିଛୁ, କେମିତି ମାନେ ଯେଉଁ ପିଲା ଭଲ ଖେଳିବେ, ଚେସ୍ ହଉ, କ୍ରିକେଟ୍ ହଉ, ବ୍ୟାଡ଼ମିଣ୍ଟନ୍ ହଉ, ସବୁ କ୍ଷେତ୍ରରେ ଆମେ ତାଙ୍କୁ ଧ୍ୟାନ ଦେଇଛୁ। ଖେଳ ହଉ, ନାଚ ହଉ, କମ୍ପ୍ୟୁଟର୍ ଶିକ୍ଷା ହଉ, ସବୁ ତାଙ୍କୁ ସୁବିଧା କରୁଛୁ। ଯେଉଁଭଳି ସୁବିଧା ସୁଯୋଗ ନିଜ ଉଦ୍ୟମରେ ଦେଇପାରୁଛନ୍ତି ମଳୟ, ସରକାରୀ ସ୍କୁଲରେ ସବୁ ଯୋଜନା ସତ୍ତ୍ୱେ ଦିଆଯାଇପାରୁନି। ଯେଉଁଠି ଦୃଢ଼ ନିଷ୍ଠା ଅଛି, ଲକ୍ଷ୍ୟ ସ୍ଥିର ଅଛି, ତେବେ ସଫଳତା ଦୂର ନୁହେଁ, ଏକଥା ପ୍ରମାଣିତ କରିଛନ୍ତି ମଳୟ। ସଫଳତାର ଅର୍ଥ ହେଉଛି ମୋ ମତରେ ଯେ ଯେତେବେଳେ ସେ ପିଲାମାନେ ଗୋଟେ ହେଉଛି ନିଜକୁ ସମାଜରେ ପ୍ରତିଷ୍ଠିତ ହେବେ, ସେଇଟା ହିଁ ସଫଳତା। ଦେଖିଲେ ତ ସମାଜସେବା ଗୋଟେ ନିଶା ତ ନିଶ୍ଚୟ, ଏବଂ ମଳୟ ମହାପାତ୍ରଙ୍କ ଭଳି ଆହୁରି ଅନେକ ସମାଜସେବୀ ଆମ ରାଜ୍ୟ ଓ ଦେଶକୁ ଦରକାର। କାରଣ ଅବହେଳିତଙ୍କ ପାଇଁ ଚିନ୍ତା କରିବା ଏବଂ ତାଙ୍କୁ ନିଜ ଛୁଆ ଭଳି ବଢ଼େଇବା ନା ଏତେ ସହଜ ନା ଏତେ ସରଳ, ଏଥିପାଇଁ ମଣିଷଟିଏ ହେବା ପ୍ରଥମେ ଦରକାର। ଆଶା କରୁଛୁ ଆମେ ଓ ଆପଣମାନେ ସମସ୍ତେ ପ୍ରଥମେ ଏକ ଭଲ ମଣିଷ ହେବାକୁ ଚେଷ୍ଟା କରିବା। ରହୁଛି, ନମସ୍କାର। ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ ଆଉ ଚଲେ ସ୍କୁଲ ଚଲେ, DSG ଗୁରୁକୁଲ, ଭୁବନେଶ୍ୱର।